ପୁରା ରଜ ତ ଚାଲିଛି, ଚୁଟୁଙ୍ଗେ ଚାଲିବ ବି ଆହୁରି 2 ଦିନ। ରଜରେ ପାନ ନ ଖାଇଲେ କିଛି ମଜା ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ହେଉଛି କ'ଣ ନା ଆମର ବୁଧବାର। ବୁଧବାର ପାଗ ଦେଖୁଛନ୍ତି କେମିତିକା ଅଛି ଦେଖନ୍ତୁ। କାଲି ଟିକେ ବର୍ଷା ଫର୍ଷା ହେଇଗଲା, ମାନେ ପାଗ ପୁରା ମସ୍ତ। ରଜ ପାଗ ପୁରା, ରଜ ତ ଚାଲିଛି, ଚୁଟୁଙ୍ଗେ ଚାଲିବ ବି ଆହୁରି 2 ଦିନ। ତ ରଜରେ କିଛି ତ ନିହାତି ଗୋଟେ ସ୍ପେଶିଆଲ କିଛି ହେବା ଦରକାର। ଘରେ ପଚାରିଲି ଭାଇ କ'ଣ ଅଛି, ମୁଁ କହିଲି ମାଛ ଫାଛ ଗୁଡ଼ା ଯେଉଁ ଗାଁରୁ ଆସିଥିଲା ସେଗୁଡ଼ା ଅଛି। ମୁଁ କହିଲି ନା ନା, ମାଛ ଆଜି ଖାଇବନି, ଆଜି ମଟନ୍ ଖାଇବା, ଯିବା ମଟନ୍ ଆଣିବା ପାଇଁ। ମୁଁ ଜାଣିନି, ମୋର ସେଥିରେ ଟୋଟାଲ ଜ୍ଞାନ ନାହିଁ କେଉଁଠି ଭଲ ମଟନ୍ ମିଳେ କି କ'ଣ, କି କେଉଁଠି କ'ଣ ଦେବ, ସେଟା ମୋର ଟୋଟାଲି ଜ୍ଞାନ ହିଁ ନାହିଁ, ନିଲ୍ ନଲେଜ୍। ବାପା ଯାଆନ୍ତି ଯେଉଁଠିକି, ତାଙ୍କ ସହିତ ଯିବି, ବାପାଙ୍କର ମୋର ଯିବା, ବାପା ଯେଉଁଠି କିଣନ୍ତି ସେଇଠୁ ମଟନ୍ଟା କିଣିକି ଆଣିବା, ଆଉ ରଜଟାକୁ ପାଳନ କରିବା। ଘରେ ତ କେହି ନାହାନ୍ତି, ଛୁଆ ଆଉ ସମସ୍ତେ ପଳେଇଛନ୍ତି ଭୁବନେଶ୍ୱର, ଆମେ ପାଳନ କରିବା ଆଉ। ଚାଲନ୍ତୁ ଯିବା ମଟନ୍ଟା ନେଇ। ଫାଇନାଲି ବାପାଙ୍କ ସହିତ ଯାଇକିନା ମୁଁ ମଟନ୍ଟା ନେଇ ଆସିଲି। ମଟନ୍ ନର୍ମାଲି ମାର୍କେଟରେ 680 ପାଖାପାଖି ଥାଏ, ଆଜି 700 ଟଙ୍କା, ରଜ ପାଇଁ ବୋଧେ 10-20 ଟଙ୍କା ଅଧିକା ଆଉ ନେଇ ଆସିଛେ। ରଜରେ ମଟନ୍ ଝୋଳଟା ହେବ, ମଟନ୍ ଝୋଳ ପାଇଁ ଆମେ କ'ଣ କରିଦେବା, ଏଠି ଏଇଟା ଧୋଇ ଦେଇଛନ୍ତି ବାପା, ଲୁଣ ଟିକେ ପକାହବ, ଆଉ ଆଉ ଟିକେ ଦିଅ, ଆଉ ଟିକେ ହଳଦୀ ଟିକେ ଦେଇଦିଅ, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଦିଅ, ତେଲ ଦେଲ, ସୋରିଷ ତେଲ। ରଜ ପାଗକୁ, କୋହଲା ପାଗକୁ ମଟନ୍ ଝୋଳ ଆଉ ଭାତ, ଆଜି ରଜରେ ଏଇଟା ହବ। ତେଲ ତେଲ ଚର୍ବି ଫର୍ବି ବେଶୀ ଆଣେନି, କାହିଁକି ନା ଆମ ଘରେ ଟିକେ ଚର୍ବି ଫର୍ବି ଖାଇବାକୁ ଭଲ ପାଆନ୍ତିନି, ନର୍ମାଲ ଅଳ୍ପ ଚର୍ବି ଟିକେ ରହିବ, ତ ମଟନ୍ରେ ଟିକେ ଚର୍ବି ନ ରହିଲେ ବି ଭଲ ଲାଗିବନି। ଗୋଳେଇଦେବା, ଗୋଳେଇ ଦେଇକି ଆକୁ ଆମେ ରଖିଦେବା କମସେ କମ୍ ଘଣ୍ଟାଟେ, ତାପରେ ଆସିଲେ ଏଇ ଝୋଳଟା ହବ, ଘଣ୍ଟାଟା ପରେ ଝୋଳଟା କରିବା। ହଉ ଏଠି ଢାଙ୍କୁଡ଼ିକି ଟିକେ ରଖିଦିଅ, ବର୍ତ୍ତମାନ ରଜ ପାଇଁ ପାନ ନେଇଯିବା। ରଜରେ ପାନ ନ ଖାଇଲେ କିଛି ମଜା ନାହିଁ, ମାନେ ମୁଁ ଆଜି 3-4ଟା ପାନ ନେବି, ଘରେ ତ କେହି ନାହାନ୍ତି, ମୋର ବୋଉଙ୍କର ବାପାଙ୍କର ଚାରିଟା ଦେବେ ରଜ ପାନ।
Kamu baik, kata aja. Moro, tomoro, bapak kono tak mangko. Kita rokin doa, please istirahat. Halo, moton tak bone doa. Pressure cooker bone doa lah. Moton tak randu doa. Aji pressure cooker. Pressure cooker tak gorong itu, ini dia dicalu kor doa. Calu aja. Agute, bas. Kita semua mulai. Terus sudah lepas kita lah. Ini bawah, di sini bawah. Yang lada hegila ni, dia ada pokok kita lah. Dia. Apa yang meter kita musnah pukit awa, tesirati, orang itu lopongko, kujurati. Luna ni ada lagi, luna. Amat tu fast pukal di, jo orang itu kujurati. Saya musnah pukit je. Dia, luna dia. Longkang mana pokok? Masuk itu polisi oli tu mana longkang? Ada polisi dia. Orang nali. Sama ada orang di sini lagi. Kita mau rasa iyalah ni, apa ramai orang taruh semua pelik kat sini lewa. मसला टा है ये वाला नहीं देखते हैं तो फिर हमें इधर मोटन टा को छाड़ दो आ मोटन टाटी के इधर पोसा हो, तापरे आमे तकु पानी दी की ढंकी दबा, इधर टेट पोसू, मोटन टापुरा पोसू लानी तापरे आमे इधर पानी ढंक दबा, चलो पानी, दीजिए
udah hijau. Aduh udah tinggi nah. Mana pressure ka de dewa thakur kina. Chatta pressure de sarla pore mutton ta almost heichi. Eta ke ame bond kar dewa. Mu mor ethi salad carry korchanti. Oh salad ready. Sob ready kar de janti se. Jaro special lagi. Mutton. Baba lo line lagi je mutton dukan le janta to. Bumur pura pura roja pahin pura pura sotih di sini mumpi jangka pahin ane cih pano, saja pano eti saja pano oci, eti amara mutton jolo bato, aho oci, salad bas, eti ki dorkar to mutton jolo wane khali eti ki dorkar, aho esi ki dorkar kaya start kodi ba mutton dekhtum to pura pura suci pura suci, pura obara obara Thank you for watching this video.